ଏଠି ଗୋଟେ ଆମର ଚାଏ ଦୋକାନଟି ଗୋଟେ କଥା ଅଛି ଚାଏରୁ କେଟଲି ଗରମ ଏଟା କଥା ଅଛି କି ନାହିଁ ଚାଏନୁ କେଟଲି ଚାଏ ତ ଗରମ ଗରମ କେଟଲି ବି ଗରମ ଓଡ଼ିଶାରେ କେଟଲି ମାନେ କହୁଛନ୍ ଆମେ ଏବେ ଗରମ ରହିମୁ ଏ ଗରମକୁ ଥଣ୍ଡା କରିବା କି ନାହିଁ କହ ଏ ଗରମକୁ ଥଣ୍ଡା କରିବା କି ନାହିଁ କହ ଯେନ୍ ମାନେ ଓଡ଼ିଶା ସାଙ୍ଗରେ ସମ୍ପର୍କ ନାହିଁ ନ ଓଡ଼ିଶାକୁ ଗୋଟେ କରଜ ରାଜ୍ୟ ଭାବୁଛନ୍ ଓଡ଼ିଶାକୁ ଗୋଟେ ଜାଗିର ଭାବୁଛନ୍ ପାଞ୍ଚ ଜଣ ଓଡ଼ିଆ ବାହାର ଅଫିସର କହିବେ ଆମେ ପଛ ଦୁଆରେ ପଶିକି ଓଡ଼ିଶାକୁ ଶାସନ କରିବୁ ତାଙ୍କୁ ମୁନ୍ତର ଉତ୍ତର ଦେବା କି ନାହିଁ କହ ଲକ୍ଷ ବାର ତୁମକୁ ଉତ୍ତର ଦେବ କି ନାହିଁ କହ ଲକ୍ଷ ବାର ତୁମକୁ ଭଗେଇବ କି ନାହିଁ କହ ଇଏ ନିବେଦନ କରିବା ପାଇଁ ମୁଁ ଆସୁଛି ଗୋଟିଏ କଥା ନରେନ୍ଦ୍ର ମୋଦିକୁ ତିସରି ବାର ପ୍ରଧାନମନ୍ତ୍ରୀ କରିବା ଦୁସରା କଥା ଓଡ଼ିଶାରେ ବିଜେପି ସରକାର କରିବା ବିଜେପି ସରକାର କରିବା ପାଇଁ ହେଲେ ଆପଣଙ୍କୁ ଦିଲ୍ଲୀରେ ମୋଦି ସରକାର କରିବା ପାଇଁ ହେଲେ ସଙ୍ଗୀତା ଦେବୀଙ୍କୁ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ପଡିବ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ହେଲେ ଲକ୍ଷେ ବାଘକୁ ପଦ୍ମ ଫୁଲରେ ଭୋଟ ଦେଇ ଆଶୀର୍ବାଦ କରିବା ପାଇଁ ପଡିବ ଦୁଇ ଥର ଫୁଲ ଦୁଇ ଗୁଣା କାମ ଦୁଇ ଥର ଫୁଲ ଦୁଇ ଗୁଣା ଓଡ଼ିଶାରେ ହବ ବିଜେପି ସରକାର ମୋଦି ସରକାର ଇଏ ନିଷ୍ପତ୍ତି ଏଥର କଣ୍ଟାବାଞ୍ଜି କରିବ ମୋର ପୁରା ବିଶ୍ୱାସ କଣ୍ଟାବାଞ୍ଜି ମୋଦି ସାଙ୍ଗରେ ରହିବ ବଲାଙ୍ଗୀର ମୋଦି ସାଙ୍ଗରେ ରହିବ ଏ ବିଶ୍ୱାସ ସହ ମୁଁ ଏଠି ବିଦାୟ ନେଉଛି ନରେନ୍ଦ୍ର ମୋଦି ଜିନ୍ଦାବାଦ ସଙ୍ଗୀତା ଦେବୀ ଜିନ୍ଦାବାଦ ଲକ୍ଷ୍ୟବାଦ ଜିନ୍ଦାବାଦ ଜୟ ଜଗନ୍ନାଥ ଜୟ ଶ୍ରୀରାମ ବହୁତ ବହୁତ ଧନ୍ୟବାଦ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।